जीवर कर्म अकर्मर फलाफल। पार्वती कहती प्रभु पंचानन जन पुराण शुणी आमर तृप्त हेला मन। मु आउ एक कथा पचारुछि देव ए जीव गले जे जाई केउठी रहिब। तपी जनकर केउ स्थान गुण अछि जोग साधिब जनर काहि रणे प्राण। पुणी पापी जन केउ स्थान रे रहिबे व्रत कला जन पुणी केउठी रहिबे। वेद विद्या साधी जन रहिबे केउठी दयामय देव मते बुझाई देवती। देवी पूजा कृत जने केउठी रहंती कहि देवे पचारुछि देव महाज्योति। देव कहुछंती शुणी स्थिर करी चित्त एकाधिवर जे पुणी बासना बकित। किए केउठिकी जाए कहुछि बुझाई बहुत पथ रहिछि शुण मन देई। ଯାହାକୁ ଯା ଶ୍ରଦ୍ଧା ତାକୁ ପ୍ରାପ୍ତ ସେଠି ଠାବ ଶରୀରେ ସତ୍ୱ ରଜତମ ଏ ଗୁଣ ରହିବ। ଏ ସପ୍ତ ଗର୍ଭ ଭିତରେ ଯେଝା ସ୍ଥାନ ଯାନ୍ତି ତାହାକୁ ମୁଁ କହୁଅଛି ଶୁଣ ଗୋପବତୀ। ସପ୍ତ ଗର୍ଭରେ ପ୍ରବେଶୀ ହୋଇ ପନ୍ତି ପନ୍ତି କର୍ମ ଯେ କରନ୍ତି କର୍ମ ଲୋକଙ୍କୁ ଯାଆନ୍ତି। ପାପୀ ତପ କଲେ ଚଳେ ନରକେ ଯା ପ୍ରାଣ ପ୍ରେତ ଲୋକ ସଙ୍ଗେ ହେଲେ ପାତାଳେ ଭ୍ରମଣ। କାମୀ ଲୋକ ପ୍ରାଣ ଲିଙ୍ଗ କମଳରେ ଯାଇ ମଞ୍ଚପୁରେ ଜନି ଲଭି ସେହି ଭ୍ରମ ଥାଇ। କର୍ମୀ ଜନର ମୁଖ ଦ୍ୱାରେ ପ୍ରାଣ ତ ଥାଏ ତପୀ ଜନ ଯେ ବୈକୁଣ୍ଠ ଯାଆନ୍ତି ଅଭୟ। ଯୋଗୀନ୍ଦ୍ର ପ୍ରାଣ ଦକ୍ଷିଣ କର୍ଣ୍ଣ ବାଟେ ଯାଏ ହରି ଆଶ୍ରିତ ଉତ୍ତର ଅୟନେ ଗମଏ। ସୁଷୁମ୍ନା ଦ୍ୱାରେ ଚଳୟ ସିଦ୍ଧଙ୍କର ପ୍ରାଣ ବ୍ରହ୍ମଜ୍ଞାନୀ ସିଦ୍ଧଙ୍କର ବୈକୁଣ୍ଠ ଗମନ। ସତ୍ୟ କହିଲି ପୁଣ ଜନ ଗୋ ପାର୍ବତୀ ଏହା କହିଲେ ଦେବ ଯେ ମହାଦେବ ଜ୍ୟୋତି। ଦେହ ସାରା ଯେ ପ୍ରଧାନ ଅଟେ ମନ୍ତ୍ର ଅନ୍ତି କଥା ସବୁ ଜାଣିଥ ଆଗ ପାର୍ବତୀ। ସବୁରି ମଙ୍ଗଳ ପୁଣି ଅଟଇ ଯେ ଦ୍ୱାର ଉତ୍ପତ୍ତି ପ୍ରଳୟ ଭୋଗୀ ଜାଣ ଏ ଶରୀର। ଯେଣୁ ପ୍ରାଣୀ ମାନଙ୍କର ହୁଅଇ ଯେ ଗତି ବ୍ରହ୍ମାଣ୍ଡ ପ୍ରଳୟ ହେବ ତହିଁ ଯାଇ ସ୍ଥିତି। ପାପ ପୁଣ୍ୟ ଭଲ ଭେଲ ସେଠାରେ ଯେ ଥାଇ ପାପୀ କଲା ଜନ ସେଠାରେ ଦଣ୍ଡ ପାଇଥାଏ। ପାର୍ବତୀ କହନ୍ତି କଥା ମନରେ ଆସୁଛି କେତେବେଳେ ଧ୍ୟାନରେ ମୁଁ ବସିବି ଭାବୁଛି। କେଉଁ ରୂପ ପ୍ରଭୁ ମୋହି ଲଇ କରୁଥିବି କହନ୍ତୁ ଦେବ ହେ ତାହା କହିଲେ ଜାଣିବି। ଯୋଗେନ୍ଦ୍ର ରାଜେନ୍ଦ୍ର ମୁନି ଇନ୍ଦ୍ର ବ୍ରହ୍ମ ଋଷି କେଉଁ ରୂପ ଲୟ କରି ଧ୍ୟାନେଛନ୍ତି ବସି। ସକଳ ବୃତ୍ତାନ୍ତ ଦୟା ବହି କହିଦେବି ତୁମ୍ଭେ ଯାହାକୁ ଲୟ କର ତାକୁ କହିବ। ମହାଦେବ କହନ୍ତି ଏ ଧନ୍ୟ ତୁମ ମତି ଅନୁଭବ କରି ଯାହା ପଚାରିଲ ସେତି। ନାରାୟଣ ବନ୍ନ ଚିହ୍ନ କେହି ନ ଭଜନ ଚାରି ପ୍ରହରେ ଯେ ଚାରି ମୂର୍ତ୍ତି ଚାରି ବର୍ଣ୍ଣ। ତାପରେ ଚାରି ଆସନ ଚାରି ସ୍ଥାନେ ଲୟ କହିବା ବୁଝାଇ ତୁମେ ଭକ୍ତ ଉପାୟ। ପ୍ରଥମ ପ୍ରହରେ ନାସାଗ୍ର ଆସନେ ବସିବ ଦ୍ୱିତୀୟ ପ୍ରହର ଶୂନ୍ୟ ଆସନ ଜାଣିବ। ତୃତୀୟ ପହରେ ବସ କପାଳ ଆସନେ ଚତୁର୍ଥ ପହରେ ଜାଣି ଧୀରେ ଦେଶନେ। ପୁଣି ଚାରି ସ୍ଥାନ ଚାରି ଧାମ କହୁଥିଲେ ଯେଉଁଠାରେ କେଉଁ ରୂପ ତାହା ଦେବା କହି। ପ୍ରଥମ ପ୍ରହରେ କୁମ୍ଭକ ଥିଲେ ଯେ ଗାଈ ଭୟ କଲେ ଶୁକ ସେ ଦର୍ଶନକୁ ପାଇ। ସୁତ ଚୂଳ ଶିର ପରେ ଶ୍ଵେତ ଯେ ମୁକୁଟ ଶ୍ଵେତ କୁସୁମ ନେତ୍ରେ କନେ ଝଟପଟ। ଶ୍ଵେତ ପଦ୍ମ କୁଣ୍ଡଳେ କନେ ତିଳକ ଶୋଭଇ ଶ୍ଵେତାଧାରେ ଶ୍ଵେତ ନାନା ମାଳା ଶୋଭା ପାଇ। ଶ୍ଵେତ ସଙ୍ଗ ଚକ୍ର କଙ୍କଣରୁ ଶୋଭାବନ ଶ୍ଵେତ କୋଟି ପଟେ ଶୋହେ ସୁଦିନ ବସନ। ପୁଣି ଶୁକ୍ଲାମ୍ବର ରୂପେ ଅଟେ ନାରାୟଣ ସେ ରୂପକୁ ଧ୍ୟାନ କର ମନେ ମନେ ଶୁଣ। ରାମାଦି 16 ଅକ୍ଷର ଜପେ ଯେ କରିବୁ ପୁଣି ନାସା ଅଗ୍ରେ ଯେ ତାହାଙ୍କୁ ଦେଖିବୁ। ଦ୍ୱିତୀୟ ପ୍ରହରେ ଥିବ ପୁଳକ ଯେ ପ୍ରାଣ ସ୍ଥିର କରି ଲୟେ ବସି ଆସନ କରିଣ। ଲୟ ରଖିବୁ ଯେ ଶ୍ୟାମ ସୁନ୍ଦରର ନାରାୟଣ ପୁଣି ଶିରେ ଚନ୍ଦ୍ରିକାକୁ ଶ୍ୟାମ ଶିଖି ଚୂଳ। ସେ ନୀଳ ମଣି ମୁକୁଟ ସୁବର୍ଣ୍ଣ କୁଣ୍ଡଳ ନୀଳ ଶଙ୍ଖ ନୀଳ ଚକ୍ର କୁସୁମର ମାଳ। ନୀଳ ବସ୍ତ୍ର ପ୍ରହରଣ ନୀଳ ମଣି ପଦେ ଏ ରୂପକୁ ଧ୍ୟାନ ରଖିଥିବୁ ଯେ ସମତେ।
ଏହା ପରେ ଶୁଣ କଥା ତୃତୀୟ ପ୍ରହର, ତେଣୁ ଭୂତଙ୍କର ଜୟ କହନ୍ତି ଶଙ୍କର। ଚକ୍ଷୁ ଖୋଲିବେନି ଡୋଳା ପିଛଳେ ଯେ ମାରି, ଶୁଣିତ ବନ ବିଷ୍ଣୁର ରୂପ ଲକ୍ଷ୍ୟ କରି। ଚତୁର୍ଥ ପ୍ରହର କଥା ଶୁଣ ମହେଶ୍ୱର, ଧରି ଆସନ କରିବୁ ଚକ୍ଷୁ ବୁଜି ଶିର। ବଳିତା ଖଞ୍ଜନ ବର୍ଣ୍ଣ ସ୍ୱରୂପ ଅଟଇ, ରଖୁ ବନ୍ଧୁ ଶିଖୁ ପଛ ଚନ୍ଦ୍ରିକାକୁ ଦେଇ। ଗରୋଚନା ଚିତା କନ୍ୟା ମକର କୁଣ୍ଡଳ, କେ କଙ୍କଣ କଣ୍ଠେ ଲମ୍ବେ ଭଣ୍ଡାମାଳ। ପୀତ ବସନ ରୂପର ଭୂଷଣ ଜାଙ୍ଗ, ନୀଳ ରୂପ ଧ୍ୟାନ କରି ବସିବ ଗୋସାଙ୍ଗ। ଚାରି ପ୍ରହରେ ଚାରି ବେଶ ଭକ୍ତ करे ଧ୍ୟାନ, ଆତ୍ମା ରୂପ ଶାନ୍ତି ଏ ସନ୍ନିଧାନ। ଆନ ଅବତାର ମାନ ଭିନ୍ନ ଭିନ୍ନ ଜାଣ, ଯାହା ପଚାରିଲେ ଉମା ତାହା ଏବେ ଶୁଣ। ପୌପଣ୍ଡ ହେଲେ ଯେ ବିଷ୍ଣୁ ପ୍ରଥମ ପ୍ରହରେ, ବଦ୍ଧ ରୂପ ଯୋଗ ଜ୍ୟୋତି ଚତୁର୍ଥ ପ୍ରହରେ। ଏପରି ରାତ୍ର ଦିବସ ଅସ୍ତ କାଳ ସେବା, ଏ ଭକ୍ତି କରି ଆତ୍ମାରେ ଯେ ମିଶିବା। ଆଦ୍ୟ କାଳେ ଶ୍ରଦ୍ଧା ପୟ ଦାନ କରାଉଛୁ, ଦ୍ୱିତୀୟ ପ୍ରହରେ ମିଷ୍ଟାନ ଯୋଗାଇ ଦେବୁ। ତୃତୀୟ ପ୍ରହରେ ପ୍ରୀତି ବାଣୀ ଷୋଡର ସେ, ଦିବ୍ୟଶାଳୀ ପକ୍ୱାନ୍ନ ଭୂତ ଦଧି ଘଷେ। ପ୍ରଭୁଙ୍କୁ ତା ସମର୍ପଣ କରୁଛୁ ତୁ ନେଇ, ପ୍ରଥମ ପ୍ରହରେ ପିଠା ପଣା ଦେବୁ ଖୋଇ। এই ରୂପରେ ଆତ୍ମା ପୂଜା କରୁଥିବୁ ନୀତି, ଲଭିବୁ ଅନ୍ତ କାଳ ଯେ ନିର୍ମଳ ଭକତି। ଦିବସରେ ଚାରି କାଳ ଅଙ୍ଗେ ସେବା କରି, କୃଷ୍ଣ ଆଦି ହଂସ ମନ୍ତ୍ର ପ୍ରଭୁ ଜପ କରି। ରାତ୍ର ଚାରି କାଳ କେ ଅଙ୍ଗେ ବିଷ୍ଣୁ ସେବା କରି, ରାମ ଆଦି ହଂସ ଅଙ୍ଗେ ଅଙ୍ଗକୁ ତୁ ଧରି। କହିଲୁ ଯେତେ ଜାଣ ଏ ଗୁପ୍ତ ସାଧନ, ଏପରି ସାଧିଲେ ଶେଷେ ଆତ୍ମା ଠାରେ ଲୀନ। ଶୁଣି ଏ ଦ୍ୱାଦଶ ବେଳ ଜୁହାର କରିଲେ, କେତେ କାଳ ଏ ସଂଶୟ ଫିଟିଲା ବୋଇଲେ। ବେନି କର ଯୋଡ଼ି ଉମା ଦେବୀ ପଚାରନ୍ତି, ବାର ବୃନ୍ଦାବନ କେତେ କେଜାଣି ଅଛନ୍ତି। କହିଲେ ଶୁଣିବି ପ୍ରଭୁ ତବ ସେ ମୁଖରୁ, ଶିବ କହିଲେ ଯେ ଦେବି ଶୁଣ ଶ୍ରୀ ପୋଖରୁ। ଶିବ କହିଲେ ଯେ ଦେବି ଶୁଣ ମୋ ପାଖରୁ, ସହସ୍ର ଦଳ କମଳ ଅଟଇ ନୟନ। ଶୀତ ପଦ୍ମ ଭିତରେ ଯେ କେଶ ଜୀବ ହୋଇ, ଚେତା ରୂପେ ପର କୃଷ୍ଣ ଲୁଚିଛନ୍ତି କହିଁ। ଜୀବଧାରା କୃଷ୍ଣ ଆସ୍ୱାଦନ କରୁଛନ୍ତି, କୃଷ୍ଣ ରାଧା ଅଙ୍ଗ ଭଙ୍ଗି କିପରି ଅଛନ୍ତି। ଦୁଇ ଅଙ୍ଗ ଏକ ମିଶି ଦିଶେ ନ ଦିଶେଇ, ସେଇଠାରୁ ଲୟ ମର ରଜନୀ ଦିବସେ। ଗୁରୁରତା ଯେଉଁ ସୁର କଳ୍ପବଟ ସେହି, ପୀତ କୁଞ୍ଜରେ ବିଛଡ଼ା ପଲକେ ନ ପଡ଼ି। ଷୋଳ ଶସ୍ତ୍ର ଗୋପୀ ଲୋକ ପିଛଡ଼ା ଚପାଇ, ରାଧା କୃଷ୍ଣ ଗୋପୀ ମଳି କରନ୍ତି ବିଳାସ। ସେଠାରେ କୃଷ୍ଣ ମୁଖ ଅଙ୍ଗରେ ଆସ୍ୱାଦନ, ରାଧାର ଧାରୁ ସୁଧା କରନ୍ତି ଭୋଜନ। ରାଧା ଗୋପୀ ସଙ୍ଗେ କୃଷ୍ଣ କରନ୍ତି ବିହାର, ପୁଣି ଏକ ଭାବ ଜାଣନ୍ତି ତଦ୍ଧିତ ପର। ବିଷ୍ଣୁଙ୍କ ସ୍ଥାନ ଏହା ଅଟେ ଚାରି ଧର୍ମ, କହିଲି ପରମ ଗମ୍ଭୀରର ସାର ମର୍ମ। ଅଷ୍ଟକନ୍ୟା ଅଷ୍ଟଦଳେ ସେବାରେ ଅଛନ୍ତି, ପଙ୍ଖା ଚାମରେ କେ ଧରି ତାମ୍ବୁଳ ଯୋଗାନ୍ତି। କେଉଁ ଗୋପୀ କରେ ଘେନିଛନ୍ତି ଗନ୍ଧ ପଡ଼ା, କୁଞ୍ଚ କରେ କେଇ ବସ୍ତ୍ର ହୋଇ କରି ଛିଡ଼ା। ଠିଆ ହୋଇ କେଇ ରତ୍ନ ପାଦୁକା ଘେନନ୍ତି, ବେଶ କରିବାକୁ କିଏ ଫୁଲ ଯୋଗୁଛନ୍ତି। କେ ପାଣି ଝରା ଛାମୁରେ ନୀର ଧରି ଉଭା, ଅଷ୍ଟସଖୀ କେଉଁ ରୂପେ ଅଷ୍ଟକ ଶୋଭା। ପରମ ଗୁପ୍ତ ବିଷୟ କହିଲି ହରଷେ, ଶିବ ପୁରାଣରେ ମନ ପ୍ରଦାନ ବିଶେଷେ। ପରମୟ ଚାରି ଯୁଗ। ଉମା ଦେବୀ କହୁଛନ୍ତି ଏ ବାଣୀ ମହାରସ, କହୁ ମତେ ଆପଣଙ୍କୁ କେତେ ଯେ ବୟସ। ଏହା ଶୁଣିବାକୁ ଦେବ ଶରଧା ମୋହର, ହସି ହସି କହୁଛନ୍ତି ପ୍ରଭୁ ମହେଶ୍ୱର। ଶହେ ଲକ୍ଷ ଯୁଗ କେତେ କଳ୍ପେ ବୋଲି ତାହା, ଶହେ କଳ୍ପ ଗତ ହେଲେ ଜନ୍ମାନ୍ତକ ତାହା। ଲକ୍ଷ କଳ୍ମାନ୍ତ ଆୟୁଷ ଅଟଇ ଆମ୍ଭର, ଦେବ ଦୈତ୍ୟ ନାଗ ଅନ୍ତ ନ ଜାଣନ୍ତି ମୋର। କେତେ ଲକ୍ଷ ବ୍ରହ୍ମା ଗଲେ ତାହା ଜଣା ନାହିଁ, କାଲି ପ୍ରାୟ ଲାଗେ ମତେ ଏହା ପ୍ରାଣ ସହି। କେତେ ଲକ୍ଷ ବିଷ୍ଣୁ ଭବେ ହେଲେ ଅବତାର, ଭାରା ଉଶ୍ୱାସ କଲେ କି ଦେବ ଚକ୍ରଧର। ଚାରି ଯୁଗ ଏହିପରି ଧୀରେ ବହି ଗଲା, ମହି ଏକ ଯୋଜର ଅମର ଯେ ହୋଲି। ଉମା ଦେବୀ କହୁଛନ୍ତି ଯୁଗାନ୍ତ କେମନ୍ତ, କାହିଁ ଚାରି ଯୁଗ ପୁଣି ହୋଇଲେ କେ ଜାତ। ସଂକ୍ଷେପର ପୁଣି ମତେ କହିବେ ମହେଶ, ଅକଳ୍ପିତ ଜ୍ଞାନ ମହାଶୂନ୍ୟ ତ ଅବଶ୍ୟ। ଜନ୍ମିତ ସୃଷ୍ଟି କରନ୍ତେ ଇଚ୍ଛା କଲେ ସେହି, ଅନନ୍ତ ଦେହରୁ ଶେଷ ହୋଇଲା ଜାତ।
ତାଙ୍କଠାରୁ ପୁଣି ଜନ୍ମ ହୋଇଲା ମହତ୍ଵ ବିରାଟ ପୁଷ ଉଦୟ ହେଲେ। କୋଟି ଠାରୁ ପଦ ଯାଏ ସପ୍ତ ଉଠି କଲେ, ବନ ଠାରୁ କୋଟି ଯାଏ ମତ୍ୟ କଲେ ଜାଣ। କଣ୍ଠ ଶିର ଯାକ କଲେ ସ୍ୱର୍ଗପୁର ସ୍ଥାନ, ଆପଣା ନାଶରୁ ପୁଣି ବାୟୁ ଜାତ କଲେ। ନୟନରୁ ଚନ୍ଦ୍ର ସୂର୍ଯ୍ୟ ଆତଜାତ ହେଲେ, ମନରୁ ଇନ୍ଦ୍ରକୁ ପୁଣି କଲେ ଉପଗତ। ଶ୍ରବଣରୁ କୁବେର ଯେ ଜନ୍ମିଲେ ନୈଋତ, ତେଜରୁ ଯେ ଅଗ୍ନିଦେବ ଜାତ କଲେ, ତାହା ଅହଙ୍କାରୁ ବ୍ରହ୍ମା ଯେ ସୃଷ୍ଟି ଜନ୍ମାଇଲେ। ଅନନ୍ତରୁ ଅନନ୍ତକୁ କରିଲେ ନିର୍ମାଣ, ରକତରୁ ସପ୍ତ ସିନ୍ଧୁ ଜାତ କଲେ ପୁଣ। ମେଦରୁ ଯେ ସପ୍ତ ଦୀପ ମାନ, ଚାରି କ୍ଷଣି ସବୁ ବିଷ୍ଣୁ ନିର୍ମାଣ କରିଲେ। ବୁଦ୍ଧିରୁ ମାନବ ବିଷ୍ଣୁ ନିର୍ମାଣ କରିଲେ, ତମରୁ ରୁଦ୍ରକୁ ପୁଣି ନିର୍ମାଣ କରିଲେ। ଆଦ୍ୟ ସତ୍ୟ ଯୁଗ ସତ୍ୟ ହୋଇଲା ବାହାର, ଯଗୁଣ ଚେତା ଯୁଗ ଉତ୍ପତ୍ତି ହୋଇଲା। କାମରୁ ଯେ ଦ୍ୱାପର ଯୁଗର ସ୍ଥିତି ହେଲା, ତମରୁ କଳି ଯୁଗକୁ କଲେ ତିଆରି। ହେବେ ଚାରି ଯୁଗର ଜନ୍ମ ଶୁଣିଲି, ଯୁଗ ମାନଙ୍କର ଆୟୁଷ ଜାଣି ନ ପାରିଲି। କେଉଁ ଯୁଗକୁ କେତେ ଯେ ରାଜା ଭୋଗ କଲେ, ପାର୍ବତୀ ବଚନ ଶୁଣି ଶଙ୍କର କହିଲେ। କହିଲେ ଧନ୍ୟ ପାର୍ବତୀ ଧନ୍ୟ ତୋ ଜୀବନ, ଶିବ ପୁରାଣ ଶୁଣ ଏ ଦେଇ ମନ କର୍ଣ୍ଣ। ଦୟା କର ଦେବ କରେ ବିନତି ପବନ। ଓମ୍ ନମଃ ଶିବାୟ।